हेलो एवरीवन, वेलकम बैक टू एसआर एजुकेशन। तो नवम श्रेणी पिला मानकर आउ 10 दिन आज 3 तारिख 13 तारिख रु आरंभ हेबो एसए टू एग्जाम। तो शेष 10 दिन रही हाथ में, तो समस्त लक्ष्य आम 90% रखिबु। तो समस्ते वर्तमान भी 90% रखिबार चांस बहु मात्रा रे अछि। 10 दिन रो परिश्रम आमको 90% निश्चिंत आनीदेव। तो आम प्रति गोटे गोटे विषय उपरे आलोचना करूचे। तो छोटी जाक विषय छोटी वीडियो रे आम आलोचना करवा विस्तृत भाव में किभली तुम 90% रख शेष दिन में शेष 10 दिन किभली पढ़ले तुम 90% रखिपर कौ समय कौन पढ़ से कथा तो कहबिनि। तो साहित्य को किभली पढ़ले तुम शेष 10 दिन में 90% रखिपर निश्चिंत रस्त 90%। तो प्रथम बुझा एग्जाम पैटर्न को तापर किभली तुम्हें रखिपार 90% आम से कथा को जीवा। पूर्व आमको मार्क रखा पूर्व कौन कर पड़े आमको जानवाक पड़े एग्जाम पैटर्न कौन अच्छे ठीक अच्छे। तो एग्जाम पैटर्न जदि आम न जाना तेल आम के 90% रखिपर ठीक अच्छे। तो भल भाव बुझा एवं शेष 10 दिन जी जान लगेदे जमीक 90% आम नहीं आसपा कौन करे कौन ना कि फरक पड़े ना शेष 10 दिन बहुत इम्पोर्टाट ठीक अच्छे। देख ताले कौन कौन अच्छी आमर, तो देख ये रही पैटर्न ऑफ क्वेश्चन विथ डिस्ट्रीब्यूशन ऑफ मार्क। तो तुम रही ओडिया रे फुल मार्क रही 80 फास्ट लैंग्वेज ओडिया। तो आम ओडिया विषय आलोचना करे देख ओडिया प्रथम रही तुम समय 2 घंटा 80 नंबर पाई। तो प्रथम गोटे घंटा जीव 50 एमसीक्यू। तो एमसीक्यू कौठू पड़ो गद्य पद्य गल्प एकांकिका व्याकरण रु। तो गद्य रु आस गद्यू आस 10 ठीक अच्छे। पद्य रु 10 गल्प एकांकिका या आस 10 व्याकरण रु आस 20 ठीक अच्छे। ये हूँ तुम पैटर्न। ता बाद तुम कौन रही गद्यर जो 10 आसला सीए पुणे आसब कौन एसए 1 रु कि एसए 2 रु कि ये 3+7 ये भी सब 3+7। तो ये पार्ट 1 रु आसो 3। तो 3 तुम यदि पार्ट 2 पढ़ुच 7 कर पार्ट 1 कौन तुमको आसबन कि आसबन 3 गोटे ठीक हो पार ना ना 8 ठीक हो पार। तो यही जब तुम कर 8 + 32 जब दीटा पटू ठीक कर दे पार ये 7 भले पढ़ी तो 9 90% मार्क ये जीव। तो देख आउ गोटे कौन रही प्रथम गद्य गद्यर कौन कौन विषय अच्छे तुम एसए 1 एसए 1 अच्छे जातीय जीवन कापर अच्छे कौन बामन हाथ और आकाशर चंद्र ये दुईटा ये दुईटार पढ़ मार्क। तो तुमको आराम से पढ़ी पार सेमती गद्यर अच्छे ये कौन समूह दृष्टि तापर अच्छे ओडिया साहित्य कथा ये रही। तो या पढ़ले 7 मार्क तुम मुख्यतः फोकस कर बर्तमान कौन गद्यर जदि कह ओडिया साहित्य कथा ठीक अच्छे कौन ओडिया साहित्य कथा। तो मेजोरीटी ए 4 सर्ट क्वेश्चन निहाती आसब ठीक अच्छे। 4-5 सर्ट क्वेश्चन ओडिया साहित्य कथार आसब से तुम रही कौन पद्य। तो तुमको मुख्य ओडिया साहित्य कथा को देखार अच्छी ता सहित तो समूह दृष्टि ता सहित तो कौन बामनर हाथ और आकाशर चंद्र या देखिले तुम गद्य विभाग मुख्यतः तो कभर हो जाते जो 4 अच्छी। तो तुमको मेजोरिटी प्रथम तो 2 टर्म 2 2 जाक बाकी से तुमको किसी देखा पड़ो से भाई पद्य जदि पद्य कथा देखिए पद्य रू कौन 3+7 हेल्ले कौन कर पद्य रही। देख टर्म 2 रु केवल कौन टर्म 1 तो 3 मार्क तुम्हें पढ़व से टर्म 2 रही कौ विषय इम्पोर्टाट रही पद्य रही मटीर मनीष गोपपरायण पाइकबधुर उद्बोधन। तो पाइकबधुर उद्बोधन रही इम्पोर्टाट ता सहित रही कौन
ଓଡ଼ିଆ ସାହିତ୍ୟ କଥା ତ ଗଦ୍ୟରେ ଯାଇଛି, ମାଟିର ମଣିଷ କ'ଣ? ମାଟିର ମଣିଷ ଏଥିରୁ ରହିବ ପାଖାପାଖି 2ରୁ 3ଟି କୋଶ୍ଚିନ୍, ତିନୋଟି ମାଟିର ମଣିଷରୁ 3ଟି, ପାଇକବଧୂର ଉଦ୍ବୋଧନରୁ 2ଟି ଏବଂ ଗୋପପ୍ରାୟଣରୁ 2ଟି, ତ 3, 2, 2, 2, 4, 3, 7ଟି ଟର୍ନ 2ର 7 ମାର୍କ, ଏଇଠି ରହିବ ସର୍ଟ କୋଶ୍ଚିନ୍। ମାଟିର ମଣିଷକୁ ଭଲ ଭାବରେ ଦେଖିବ 3ଟି କୋଶ୍ଚିନ୍ ଏବଂ ପାଇକବଧୂର ଉଦ୍ବୋଧନରୁ 2ଟି, ଗୋପପ୍ରାୟଣରୁ 2ଟି। ସେଇଭଳି କାହା ମୁଖ ଅନାଇ ବଞ୍ଚିବି, ମଣିଷ ଭାଇ, ଆଉ ଯେଉଁ ହେଲା ବନ୍ଦେ ଉତ୍କଳ ଜନନୀ, ସେଥିରୁ ଅଛି 3ଟି, ତ ପ୍ରତ୍ୟେକରୁ ଗୋଟିଏ ଗୋଟିଏ କୋଶ୍ଚିନ୍ ଆସିବ, ଠିକ୍ ଅଛି। ନେକ୍ସଟ ଦେଖ, ଗଳ୍ପ ଆଉ ଏକାଙ୍କିକା, ଏଥିରୁ ଅଛି 10 ମାର୍କ, ତ 10 ମାର୍କରେ ତୁମର ରହିଛି ପତାକା ଉତ୍ତୋଳନ, ମୁଖ୍ୟତଃ ରହିବ ପତାକା ଉତ୍ତୋଳନ, ପତାକା ବିଷୟ। ତା ସହିତ ରହିଛି ପତାକା ଉତ୍ତୋଳନରୁ ରହିଛି ମେଜରିଟି କୋଶ୍ଚିନ୍ 7ଟି, ଠିକ୍ ଅଛି। ତ ପତାକା ଉତ୍ତୋଳନ ରହିବ 7ଟି କୋଶ୍ଚିନ୍, ତ ତୁମକୁ କେଉଁଟା ପଢ଼ିବାର ଅଛି? ପତାକା ଉତ୍ତୋଳନ ଗଳ୍ପକୁ ଭଲ ଭାବରେ ପଢ଼ିବାର ଅଛି। ଯଦି ପତାକା ଉତ୍ତୋଳନ ବିଷୟକୁ ତୁମେ ପଢ଼ି ଦେଉଛ, ତୁମେ 7ଟି MCQ ପାଇଯିବ, ତ ବର୍ତ୍ତମାନ ତୁମକୁ କେଉଁଟା ଫୋକସ୍ କରିବାର ଅଛି? ପତାକା ଉତ୍ତୋଳନ। ସେଇଭଳି ଯଦି ପୂର୍ବ ପାର୍ଟ 1ର ଦେଖିବା ତୁମକୁ ଦରକାର କେଉଁଟା, ବୁଢ଼ା ଶଙ୍ଖାରି, ତାପରେ ଦଳବେହେରା, ଏ 2ଟା ଯାକରୁ ଆସିବ 3ଟି କୋଶ୍ଚିନ୍, ତ ଦଳବେହେରାରୁ 2ଟି, ବୁଢ଼ା ଶଙ୍ଖାରିରୁ 1ଟି କୋଶ୍ଚିନ୍, ତ ଇଏ ରହିଛି 3 ମାର୍କ। କିନ୍ତୁ ପତାକା ଉତ୍ତୋଳନରୁ ମେଜରିଟି ଆସିବ 7ଟି କୋଶ୍ଚିନ୍, 5+ ତ ନିଶ୍ଚିନ୍ତ 7ଟି ଆସିବାର ଅଛି, ମାତ୍ର ଅତି କମ୍ଟା 5, କିନ୍ତୁ ଗଭର୍ଣ୍ଣମେଣ୍ଟର ପ୍ୟାଟର୍ନ ଅନୁସାରେ 7ଟି କୋଶ୍ଚିନ୍ ନିଶ୍ଚିନ୍ତ, ଠିକ୍ ଅଛି। ତ ଆମେ ଅତି କମ୍ରେ 7 ମାର୍କ ପାଇବା ପାଇଁ ତାକୁ ଯଦି ବୁଢ଼ା ଏ ଯେଉଁ ରହିଲା ପତାକା ଉତ୍ତୋଳନ ବିଷୟକୁ ଭଲ ଭାବରେ ପଢ଼ି ନେବା, ତ 7 ମାର୍କ ଆମେ ସେଥିରେ ପାଇଯିବା। ନେକ୍ସଟ ରହିଲା ଏକାଙ୍କିକା ଆଉ ଏକାଙ୍କିକା ପଢ଼ିଲା, ବ୍ୟାକରଣରେ ଅଛି 20 ମାର୍କ, 20 ମାର୍କ ଅଛି ବ୍ୟାକରଣ। ବ୍ୟାକରଣରେ ଅଛି କ'ଣ? ତୁମକୁ ମୁଖ୍ୟତଃ ବ୍ୟାକରଣରେ ସମାସ, ସମାସ, କୃଦନ୍ତ, ଏଇ 2ଟାରୁ ଆସିବ ଅଳ୍ପ କୋଶ୍ଚିନ୍, ମାତ୍ର 3 ମାର୍କ। ସମାସ, କୃଦନ୍ତ ବା ଶବ୍ଦ ଗଠନ 3 ମାର୍କ, କିନ୍ତୁ ତୁମକୁ ଫୋକସ୍ କରିବାର ଅଛି 20 ମାର୍କରୁ କେଉଁଠୁ, 3ରୁ 6ଟି କୋଶ୍ଚିନ୍, ସେଥିରୁ ସରି 6ଟି କୋଶ୍ଚିନ୍, 6ଟି କୋଶ୍ଚିନ୍ ବାଦ ତୁମର ଯେଉଁ ରହିଲା ଆଉ 14ଟି କୋଶ୍ଚିନ୍, 14ଟି କୋଶ୍ଚିନ୍ ଆସିବ ଗ୍ରାମାର୍ର କେଉଁଠୁ, ତଦ୍ଧିତ, ତଦ୍ଧିତ, କାରକ ଆଉ ବିଭକ୍ତି, ଠିକ୍ ଅଛି। ତ ଇଏ 14ରୁ ବିଭକ୍ତି, ଏଇ ତିନୋଟିରୁ କାରକ ଆଉ ବିଭକ୍ତି ରହିଛି, ତ ୟାକୁ ଭାଗ କରିଦିଅ 14, ଏଥିରୁ 7ଟି କୋଶ୍ଚିନ୍, ଏଥିରୁ କାରକ 4ଟି, ବିଭକ୍ତି 3ଟି, ମେଜରିଟି ତୁମର ରହିବ ଏଇଭଳି 14 ମାର୍କ, ଠିକ୍ ଅଛି। ତ ଇଏ ରହିଲା ତୁମର 50 ମାର୍କର ପାଟର୍ନ। ନେକ୍ସଟ ଦେଖ କ'ଣ ରହିଛି, 30 ମାର୍କ ଲଙ୍ଗ କୋଶ୍ଚିନ୍, ତ 30 ମାର୍କ ଯେଉଁ ଲଙ୍ଗ କୋଶ୍ଚିନ୍ ରହିଛି, ତ 30 ମାର୍କ ଲଙ୍ଗ କୋଶ୍ଚିନ୍ କିଭଳି ତୁମେ ପଢ଼ିବ? ଆଉ ବର୍ତ୍ତମାନ 90% ରଖିବାକୁ ହେଲେ ତୁମକୁ ଦେଖ 80 ମାର୍କ ପରୀକ୍ଷା 72 ମାର୍କ ରଖିବାକୁ ପଡ଼ିବ। ଯଦି ତୁମେ ସେଥିରୁ 50ରୁ ମିନିମମ୍ ବି 45 ରଖୁଛ ଓଡ଼ିଆରେ MCQରେ, 45 ରଖିଲେ ଏଥିରେ କେତେ ଦରକାର, 27 ଦରକାର 72 ହେବା ପାଇଁ, ତ 27 ମାର୍କ କିଭଳି ରଖିବ ଦେଖ ଆମେ ଆଲୋଚନା କରିବା। ରଚନା 200 ଶବ୍ଦରେ ଲେଖ, କେଉଁଟା ଅଛି, 30 ରହିଲା 1 ନମ୍ବର ରହିଲା, 2ଟି ପ୍ରଶ୍ନ 5 ନମ୍ବର ବିଷ୍ଟ, ବିକଳ୍ପ ପ୍ରଶ୍ନ ରହିବ ଗଦ୍ୟ ଗୋଟେ ପଦ୍ୟ ଗୋଟେ, ମାନେ 1 ନମ୍ବର ଏରେ ଗଦ୍ୟ ପଡ଼ିଲା ଗଦ୍ୟରେ ଗୋଟେ, ତା ଅରେ ଗୋଟେ ଥିବ, 2ଟାରୁ ଗୋଟେ କରିବ, ବିରେ ପଡ଼ିଥିବ କ'ଣ, ଏଠି ତ ଓଡ଼ିଆରେ କ ଖ ଲେଖା ହେବ, ବି ଲେଖା ହେବନି, କ ଖରେ ଆସିବ, ତ ଗୋଟେ ରହିଲା ପଦ୍ୟର, ତା ଅରେ ଆଉ ଗୋଟେ, ତ ଦେଖ ଏଇଠି କେଉଁଟା ପ୍ରଥମେ ଆସିବ, ଦେଖ ଏଇ ଯେଉଁ ରହିବ ଗୋଟେ ଗଦ୍ୟ 5 ମାର୍କ ବିଶିଷ୍ଟ, 5 ମାର୍କ ବିଶିଷ୍ଟ ଗଦ୍ୟ ରହିବ, ମାନେ ଏଥିରେ ରହିବ ତୁମର କ'ଣ, ଜାତୀୟ ଜୀବନ, ଆଉ ଗୋଟେ ରହିଛି ବାମନ ହାତ ଓ ଆକାଶ ଚନ୍ଦ୍ର, ଏଥିରୁ ଗୋଟେ, ତେଣୁ ତୁମକୁ କ'ଣ କରିବାକୁ ପଡ଼ିବ, ବାମନ ହାତ ଓ ଆକାଶ ଚନ୍ଦ୍ର, ଏଥିରୁ ଗୋଟେ ତୁମକୁ ଯେଉଁ ରହିଛି
ଜାତୀୟ ଜୀବନ, ଭାଷା ଓ ଜାତୀୟତା, ସରି ଛାଡ଼ି ଦେଇଥିଲି ଭୁଲରେ, ଭାଷା ଓ ଜାତୀୟତା ମଧ୍ୟ ତୁମର ରହିଛି। ତ ତୁମେ ଗଦ୍ୟରେ ଦେଖିବ ଭାଷା ଓ ଜାତୀୟତା, ଏ ଜାତୀୟତା। ତ ଏଇଥିରୁ ଗୋଟେ କୋଶ୍ଚିନ୍, ତା ଅରେ ରହିବ ଟର୍ମ ଟୁର, ଟର୍ମ ଟୁର କ'ଣ ରହିବ, ଅଛି ସମୂହ ଦୃଷ୍ଟି ଓଡ଼ିଆ ସାହିତ୍ୟ କଥା। ଯେହେତୁ ଓଡ଼ିଆ ସାହିତ୍ୟ କଥାରୁ ଦେଖୁଛ ଆସୁଛି ଅଧିକ ସର୍ଟ କୋଶ୍ଚିନ୍, ତ ତୁମର ସମୂହ ଦୃଷ୍ଟି, ସମୂହ ଦୃଷ୍ଟି, ସମୂହ ଦୃଷ୍ଟିରୁ ହିଁ ଲଙ୍ଗ କୋଶ୍ଚିନ୍ ରହିବ, ଠିକ୍ ଅଛି। ସମୂହ ଦୃଷ୍ଟିରୁ ଗଦ୍ୟ ବିଭାଗର ଲଙ୍ଗ କୋଶ୍ଚିନ୍ ରହିବ, କାରଣ ଯେଉଁଠି ସର୍ଟ କୋଶ୍ଚିନ୍ ଅଧିକା ଆସିଯାଏ ସେ ବିଷୟରୁ ଲଙ୍ଗ କୋଶ୍ଚିନ୍ ଆସିବନି। ଯଦି ସମୂହ ଦୃଷ୍ଟିରୁ ସର୍ଟ କୋଶ୍ଚିନ୍ ଅଧିକା ଦିଏ ତ ଓଡ଼ିଆ ସାହିତ୍ୟ କଥାରେ ଆସିବ ଲଙ୍ଗ କୋଶ୍ଚିନ୍। ସେଭଳି ପଦ୍ୟ, ପାଞ୍ଚ ମାର୍କ ପଳାଇଗଲା, ଇଏ ଆଉ ପାଞ୍ଚ ପଦ୍ୟରେ ତୁମର କ'ଣ ରହିଛି, ବନ୍ଦେ ଉତ୍କଳ ଜନନୀ ଅଛି ପ୍ରଥମ ବିଷୟ, ଶେଷ ଆଡ଼କୁ ଅଛି କାହା ମୁଁ କହୁ ନାହିଁ ବଞ୍ଚିବି ମଣିଷ ଭାଇ, ଏବଂ ଏଇ ଯେଉଁ ତିନୋଟି ରହିଛି ଏଇ ତିନୋଟିରୁ ଗୋଟେ କୋଶ୍ଚିନ୍। ସେ ଅରେ ତାର ରହିବ କେଉଁଠୁ, ତୁମର ରହିଛି ଯେମିତି ଗୋପପୁରାୟଣ, ପାଇକବଧର ଉଦ୍ବୋଧନ ଆଉ ମାଟିର ମଣିଷ, ମୁଖ୍ୟତଃ ଏଇଟା ଅଛି ଗୋପପୁରାୟଣ, ଗୋପପୁରାୟଣ, ତ ସେଇଠୁ ରହିବ କୋଶ୍ଚିନ୍ ମେଜରିଟି। ତୁମେ ତିନୋଟି ଯାକ ବିଷୟକୁ ଦେଖିଦେଇପାରିବ, ତୁମେ ଅର ଯଦି ପ୍ରଥମତର ତୁମର କରିବାର ନାହିଁ ଏଇ ତିନୋଟି ବିଷୟ ପଢ଼ିଦେଲ, ସେଠି ଟର୍ମ ଟୁର ପଢ଼ିଦେଲ, ତୁମେ କରିବ କୋଶ୍ଚିନ୍, କାହିଁକି ଉପରେ ଆଉଥାଏ ଦୁଇଟା ଯାକ ପଢ଼ୁଥିବ ସମୟ ଦେଉଥିବ, ଠିକ୍ ଅଛି। ଶେଷ ଦଶ ଦିନରେ ଏଇଭଳି ପ୍ଲାନିଂ କରିବାକୁ ପଡ଼ିବ। ଦୁଇ ନମ୍ବର ହେଉଛି ରଚନା, ରଚନା କିଭଳି ଲେଖିବ ତା ବିଷୟରେ ମୁଁ ଅଲରେଡ଼ି କହିଦେଇଛି, ଆଜି ଭିଡ଼ିଓ କରିଦେଇଛି ଦଶମ ଶ୍ରେଣୀର, ସେଇଟା ବି ନବମ ଶ୍ରେଣୀ ପାଇଁ ସେମ୍ ରହିବ। ତ ଗୋଟେ ଦଶ ମାର୍କ ଯଦି ତୁମେ ରଚନା କରିଦେଲ, ୟା ପାଇଁ କୌଣସି ଅଲ୍ଟରନେଟିଭ୍ ବ୍ୟବସ୍ଥା ନାହିଁ, ତ ତୁମକୁ ରଚନା ନିହାତି କରିବାକୁ ପଡ଼ିବ। ତିନି ନମ୍ବର ଅଛି ଦେଖ, ଅନୁଚ୍ଛେଦ ପ୍ରତି ଉତ୍ତର ପ୍ରାୟ ପଚିଶଟି ଶବ୍ଦରେ ପାଞ୍ଚଟି ପ୍ରତି ପ୍ରଶ୍ନ ଉତ୍ତର ଦିଅ, ତା ଅରେ ପତ୍ର ଲିଖନ ଦରଖାସ୍ତ ନହେଲେ ସରଳାର୍ଥ, ତୁମକୁ ଏଗୁଡ଼ା ଦେଖିବାର ନାହିଁ। ତୁମେ ପଢ଼ିଲ ଅନୁଚ୍ଛେଦରୁ ପଢ଼ିବ, ଅନୁଚ୍ଛେଦରୁ କରିଦେଇପାରିବ, ଅନୁଚ୍ଛେଦ ଯାହା ଦେଇଥିବ ସେ ଅନୁସାରେ ତୁମକୁ ଉତ୍ତର କରିବାର ଅଛି, ତ ଇଏ ଦଶ ମାର୍କ ବେଟର। ତ ୟା ପାଇଁ ତୁମକୁ ଦେଖ ପଢ଼ିବାର ନାହିଁ ବର୍ତ୍ତମାନ ଅନୁଚ୍ଛେଦ, କେବଳ ଅନୁଚ୍ଛେଦ କେମିତି କରାଯାଏ ଚେକ୍ କରି ଦେଖିଦେଇଥିବ ଅନୁଚ୍ଛେଦରୁ କରିପାରିବ। ତ ରଚନା ପାଇଁ ବି ବେଶୀ ପଢ଼ିବାର ନାହିଁ, ରଚନାକୁ ବୁଝିବ, ତାର ପଏଣ୍ଟ ୱାଇଜ୍ ତୁମେ ଲେଖିବ, ମୁଁ ଯେମିତି କହିଦେଇଛି ଯଦି ତୁମେ ବୁଝିଯାଉଛ ତୁମକୁ ରଚନା ପାଇଁ ପଢ଼ିବାକୁ ପଡ଼ିବନି। ତ ପଢ଼ିବ ବର୍ତ୍ତମାନ କ'ଣ, ଗଦ୍ୟ ପଦ୍ୟରୁ ଲଙ୍ଗ କୋଶ୍ଚିନ୍, ତା ସହିତ ମୁଖ୍ୟତଃ ତୁମର ବର୍ତ୍ତମାନ ଫୋକସ୍ ରହିବ କେଉଁଥିରେ, ଏଇଥିରେ। ତ ଦେଖ ସତେଇଶ ମାର୍କ କେମିତି ଅଛି, ତ ଅନୁଚ୍ଛେଦରେ କେହି ମାର୍କ କାଟିପାରନ୍ତିନି, କାହିଁକିନା ଅନୁଚ୍ଛେଦରେ ତୁମର ବାକ୍ୟ ବିଷୟ ଗୋଟେ ଦେଇଛି ଦଶ ଧାଡ଼ି, ତାରି ଭିତରେ ଉତ୍ତର ଅଛି, ତ ଦଶରୁ ଦଶ ତ ନିହାତି ରହିବ, ଠିକ୍ ଅଛି। ତ ଏଥିରେ ଦେଖ ତୁମେ ଯଦି ଗଦ୍ୟ ପଦ୍ୟରୁ ଲେଖୁଛ, ତୁମେ ଯଦି ପଢ଼ିଛ ଠିକ୍, ମିନିମମ୍ ତ ଆଠ ନ ଆସିବ ନା, ଆଠରୁ ନ ନିହାତି। ରଚନାରେ ବି ତୁମକୁ ଯଦି ତୁମେ ଠିକ୍ ଭାବରେ ଲେଖୁଛ ଆଠ କିମ୍ବା ନ, ମ୍ୟାକ୍ସିମମ୍ ଦଶ, କିନ୍ତୁ ମିନିମମ୍ ତୁମକୁ ତ ଆଠ ନ ଦେବେ, ସାତରୁ ସାତ ପ୍ଲସ୍, ତ ନଅ ଆଠ ସତର ଦଶ ସତେଇଶ ହେଇଗଲା, ତ ତୁମର ଆରାମସେ 90% ହେଇପାରିବ ଯଦି ତୁମେ ଟିକେ ପରିଶ୍ରମ ବର୍ତ୍ତମାନ ଦଶ ଦିନ କରିବ, ଠିକ୍ ଅଛି। ଇଏ ଥିଲା ଆଜିର ସମ୍ପୂର୍ଣ୍ଣ ଓଡ଼ିଆର ଅପଡ଼େଟ୍, ଯାହାକି ତୁମେ 90% ରଖିବା ପାଇଁ ବର୍ତ୍ତମାନ, ଯେଉଁମାନେ ତ ଆଗରୁ ପଢ଼ିଛନ୍ତି ସେମାନଙ୍କୁ ଆହୁରି ବହୁତ ବେଟର, ସେମାନେ ଆଉ ବେଶୀ ପରିଶ୍ରମ ନାହିଁ, ବର୍ତ୍ତମାନ ଫୋକସ୍ କରିବେ ଏତିକ MCQ, କେଉଁ କେଉଁ ଚାପ୍ଟର ବି କହିଦେଲି ତାକୁ ଫୋକସ୍ କରିପାରିବା, ତା ସହିତ ସବଜେକ୍ଟିଭ, ଏବଂ ଯେଉଁମାନେ ପଢ଼ିନାହାନ୍ତି ସେମାନେ ନର୍ମାଲି 90% ତ ନୁହେଁ, ନର୍ମାଲି 60% ତ ଆରାମସେ ରଖିପାରିବେ, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ପଢ଼ା ଆରମ୍ଭ କରିନାହାନ୍ତି କେମିତି ରଖିବେ। ତ ଦେଖ 60% କହିଲେ 80ର 60% ମାନେ କେତେ, 48 ମାର୍କ। ତୁମେ ତ ଅନୁଚ୍ଛେଦରେ ଦଶ ତ ଦଶ ପାଇଯିବ ନିହାତି, ରଚନାରେ ମିନିମମ୍ 5-15, ତ ଏଥିରେ ଯଦି ଦୁଇଟାରୁ ଗୋଟେ ଲେଖ 5-20, ତ 20 ହେଲେ ଇଏ ପଳାଇଗଲା 20, ତ ଆଉ ରହିଲା 28। ତୁମେ କ'ଣ 50ରୁ 30ଟା କୋଶ୍ଚିନ୍ ଠିକ୍ କରିପାରିବନି, ଯେଉଁମାନେ ଏବେ ଦଶ ଦିନ ପଢ଼ିବ, କାରଣ ଗଳ୍ପ ଏକାଙ୍କା କହିଦେଲି, ବ୍ୟାକରଣ କହିଦେଲି, ବିଷୟ ବି କହିଦେଇଛି, ତ ତୁମେ ଆରାମସେ 28 ରଖିପାରିବ, 28 ପ୍ଲସ୍ ରଖିଦେବ, ତ 30 ଇଏ ହେଲା କେତେ, 24 ବା 20, ତ 50 ମାର୍କ ତୁମର ହେଇଗଲା। ତ 50 ରଖିଲେ ମାନେ ତୁମର 60 ପ୍ଲସ୍, ଯେଉଁମାନେ ଆଉ ଟିକେ ଭଲ ପଢ଼ିଛନ୍ତି ଆଉ ଟିକେ ଭଲ କରିପାରିବେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଲା
तो निश्चिंत लाइक शेयर कमेंट करिबे एवं सांग मानको निश्चिंत रूपे शेयर करिबे। नेक्स्ट आम कौ विषय उपर यह वीडियो नहीं आसिया पैटर्न डिस्कशन करी तुम मानकर कमेंट उपर निर्भर रहा जो विषय कह आम से विषय उपर ही आलोचना करा जोटा तुमको कष्ट लगुच से विषय पैटर्न को तुम आगे एमती सरल भाव में वर्णना करने को चेष्टा करी। ठीक अच्छे, थैंक यू, जय श्री राम।